ରାସ୍ତାରେ ବୁଲି ବୁଲି ଭିକ୍ଷାବୃତ୍ତି କରୁଥିଲେ ପିଙ୍କି ହରିୟାନୀ। କେବେ କେବେ ଖାଦ୍ୟ ପାଇଁ ତାଙ୍କୁ ଆବର୍ଜନା ଭିତରେ ଘାଣ୍ଟି ହେବାକୁ ପଡୁଥିଲା। ହିମାଚଳ ପ୍ରଦେଶର ପିତୃମାତୃହୀନ ଏହି ଝିଅଟି ଉପରେ ପଡ଼ିଲା ଜଣେ ତିବ୍ବତୀୟାନ ସନ୍ନ୍ୟାସୀଙ୍କ ନଜର। ସେ ପିଙ୍କିକୁ ନିଜ ପାଖକୁ ନେଇ ଆସିଲେ, ଝିଅ ପରି ପାଳିଲେ। ଏବେ ପିଙ୍କି ଚାଇନାରେ ମେଡିକାଲ ପାଠ୍ୟକ୍ରମ ସାରି ହିମାଚଳ ଫେରିଛନ୍ତି। ସେ ନିଜ ଅଞ୍ଚଳରେ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କରିଛନ୍ତି ସଂକଳ୍ପ। ବୌଦ୍ଧ ସନ୍ନ୍ୟାସୀ ଏବେ ଝିଅର ନିଷ୍ପତ୍ତିକୁ ନେଇ ଭାରି ଖୁସି। ପିଙ୍କିଙ୍କ ଜୀବନରେ ଏଭଳି ବଳିଷ୍ଠ ରୂପାନ୍ତରଣ ଆଣିଛନ୍ତି ଜଣେ ତିବ୍ବତୀୟ ସନ୍ନ୍ୟାସୀ। ଏହି ସନ୍ନ୍ୟାସୀ ହେଉଛନ୍ତି ଲୋବସାଙ୍ଗ ଜାମୟାଙ୍ଗ। ତିବ୍ବତୀୟ ସାଧୁ ଜାମୟାଙ୍ଗ ପିଙ୍କିଙ୍କ ବସ୍ତିକୁ ଯାଇ ତାଙ୍କ ଦୁଃଖ ଦେଖିବା ପରେ ତାଙ୍କର ପ୍ରତିପାଳନ ପାଇଁ ତାଙ୍କୁ ନିଜ ସହିତ ନେଇ ଆସିଥିଲେ। ପିଙ୍କି ଦୟାନନ୍ଦ ପବ୍ଲିକ ସ୍କୁଲରେ ଆରମ୍ଭ କରିଥିଲେ ପାଠପଢ଼ା। ପିଙ୍କି ବୁଝି ଯାଇଥିଲେ ଯେ ଶିକ୍ଷା ହିଁ ତାଙ୍କ ଗରିବ ସ୍ଥିତିକୁ ବଦଳାଇ ପାରିବ। ସେ ମନ ଦେଇ ପାଠ ପଢ଼ିଲେ ଏବଂ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପ୍ରତିଟି ଶ୍ରେଣୀରେ ଭଲ ନମ୍ବର ସହିତ ଉତ୍ତୀର୍ଣ୍ଣ ହେଲେ। ନିଟ୍ ପରୀକ୍ଷାରେ ଭଲ ନମ୍ବର ମଧ୍ୟ ରଖିଥିଲେ। ଘରୋଇ କଲେଜରେ ପଢ଼ିବା ପାଇଁ ଆର୍ଥିକ ଦୃଷ୍ଟିରୁ ସକ୍ଷମ ନଥିଲେ ପିଙ୍କି। ୟୁକେର ଏକ ବଦାନ୍ୟ ସଂଗଠନର ସହଯୋଗ କ୍ରମେ ସେ ଚୀନର ଏକ ସମ୍ମାନଜନକ ମେଡିକାଲ କଲେଜରେ ନାଁ ଲେଖାଇଲେ। ଏବେ ସେ ହିମାଚଳ ପ୍ରଦେଶ ଫେରି ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବାରେ ବଡ଼ ଭୂମିକା ତୁଲାଉଛନ୍ତି। Bureau report, Subhadra live.